ସ୍ଥାନୀୟ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ମିଶନ ଶକ୍ତିର ଜିଲ୍ଲାସ୍ତରୀୟ ସମନ୍ୱୟ କାର୍ଯ୍ୟକ୍ରମ। ଏଡିଏମ୍ ସଦାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମନ୍ୱୟ କମିଟି ବୈଠକରେ ଗତ ମଇ ମାସ 29 ତାରିଖରେ ରାଜ୍ୟ ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ 10 ସରକାରୀ ବିଭାଗର କାର୍ଯ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କରିବେ ବୋଲି ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ ସୂଚନା ଦେଇଥିଲେ। ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ନିଜ ନିଜର କାର୍ଯ୍ୟର ସବିଶେଷ ଆଲୋଚନା ଏଡିଏମ୍ଙ୍କ ପାଖରେ ରଖିଲେ, ଯାହା SHG ମାଧ୍ୟମରେ ମିଶନ ଶକ୍ତି ଦ୍ୱାରା ସମ୍ପାଦନ କରାଯିବ। ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ବିଭିନ୍ନ ସରକାରୀ ବିଭାଗ ଓ ମିଶନ ଶକ୍ତି SHG ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ କରାଯିବ। ଏହାଦ୍ୱାରା SHGର ସଦସ୍ୟମାନେ ବିଭିନ୍ନ ସରକାରୀ କାର୍ଯ୍ୟରେ ସାମିଲ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଇପାରିବେ ଏବଂ ନିଜର ବିକାଶର ସ୍ରୋତରେ ସମ୍ପୃକ୍ତ କରାଇପାରିବେ। ଏହି ସମନ୍ୱୟ ବୈଠକରେ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। AK14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।